Hello friend, welcome back to ଆମର ଓଡ଼ିଆ ବ୍ଲଗର ମାମା ଇନ୍ସପାୟାର ଚ୍ୟାନେଲକୁ। ପୁଣି ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ନେଇ ଆସିଲି। ଆଜି ମୁଁ ଆଉ ବାବା ମିଶି ଯାଉଛେ ବାହାନଗା। କ'ଣ ପାଇଁ ଯାଉଛେ, ସେଟା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଠି ମୋତେ ବାପା ଛାଡ଼ି ଦେଇଛନ୍ତି ମୋ ସାଥୀ ପାଖରେ। ଆରେ, ହାତୀ କହୁଛି ମୁଁ, ହାତୀ ମୋ ସାଥୀ। କ'ଣ ଟିକେ ମୁଁ ଏକ୍ସଟ୍ରା ଭାବି ନେଉନି? ନାଇଁ, ମୋ ହାତୀ ଉପରେ ବସିବାକୁ ଇଚ୍ଛା ଥିଲା ଯେ, ହେଲେ ମୁଁ ବସିଲେ ସେ ଭାଙ୍ଗି ପଡ଼ିବ। ମୁଁ ମୋଟା କଥା କହୁନି। ଏଠି ଆସିଲି ଲୁଗା ନେବା ପାଇଁ। ଲୁଗା ନୁହଁ, ମୋର କିଛି ଲେଗିନ୍ସ ପ୍ୟାଣ୍ଟ ନେବାର ଥିଲା। ତ ସେଠି ବାପା ସହିତ ଆସିଲି ଲେଗିନ୍ସ ପ୍ୟାଣ୍ଟ ନେବା ପାଇଁ। ଏଇଠି ଦୋକାନରେ ମୋତେ ଭଲ ଆଉ କମ୍ ଦାମରେ ବି ଭଲସେ ମିଳିଯାଏ। ତାପରେ ଆସିଗଲି ମାର୍କେଟରେ ଚିକେନ୍ ନେବା ପାଇଁ। ଆଜି ସଣ୍ଡେ ଥିଲା ତ ସେଥିଲାଗି ବାପା ଚିକେନ୍ ନେବା ପାଇଁ ଜାଣିଲେ। ଚିକେନ୍ ନେଇକି ଆସିଲି। ତାପରେ ଏଠି କିଛି ଗ୍ରୋସରୀ ନେବା ପାଇଁ ଆସିଥିଲି ଗ୍ରୋସରୀ ଦୋକାନ। ସିମେଇ ହେଇକା ଏମିତି କିଛି ନେଇକି ଗଲି। ତାପରେ ଘରେ ଆସି ପହଞ୍ଚିଲା ଦେଖିଲି ତ ମମି ଆସିଛି। ମମି ବି ଟିକେ କ୍ୟାମେରା ଆଗରେ ହାଇ କରିଦେଲା। ତାପରେ ସାଙ୍ଗମାନେ, ଆଜି ଗୋଟେ ମିଶୋରୁ ମୋର ପାର୍ସଲ ଥିଲା। ପାର୍ସଲ ଭିତରେ କ'ଣ କ'ଣ ଥିଲା, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ମୁଁ ତିନୋଟି ଟପ୍ ଅର୍ଡ଼ର କରିଥିଲି। ଗୋଟେ ବ୍ଲାକ୍ କଲର୍, ଗୋଟେ ଘିଅ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍, ଏମିତି ଅର୍ଡ଼ର କରିଥିଲି। ମୁଁ ଆପଣଙ୍କୁ ଦେଖାଉଛି କେମିତି ପଡ଼ିଛି। ମୋତେ ତ ତିନିଟା ଯାକ ଟପ୍ ବହୁତ ଭଲ ଲାଗିଲା। ସ୍ମୁଥ୍ ଥିଲା, ହାତକୁ ନରମ ଲାଗୁଥିଲା, ପିନ୍ଧିବାକୁ ହାଲକା ବି ଲାଗୁଥିଲା। ତିନିଟା ଯାକ ଟପ୍ ଭିତରୁ ଆପଣଙ୍କୁ କେଉଁଟା ବେଶୀ ଭଲ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଲିଙ୍କ୍ ଦେଇଦେଉଛି, ଅର୍ଡ଼ର କରିଦେବେ। ତାପରେ ବାପା ଏଠି ଚିକେନ୍ ରୋଷେଇ କରିଥିଲେ। ଚିକେନ୍ ରୋଷେଇ ତ ସରିଯାଇଥିଲା। ଏ ଥଣ୍ଡା ଥଣ୍ଡା ପାଗକୁ ଯେଉଁ ଚିକେନ୍ ତରକାରୀ ଆହୁରି ବଢ଼ିଆ ଲାଗୁଥିଲା। ଆଉ ଯେଉଁମାନେ ଖାଇବେ ସେ ପଳେଇ ଆସନ୍ତୁ। ଆମ ଭିଡ଼ିଓକୁ ଲାଷ୍ଟ ଦେଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଛି, ଜୟ ଜଗନ୍ନାଥ।